ହ୍ୟାଲୋ ଦୋସ୍ତ ନମସ୍କାର, ମୁଁ ବାଳକୃଷ୍ଣ ପାତ୍ର ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ସୁସେଟ ନୂଆ ଧମାକା। ଦେଖନ୍ତୁ ଆମର ବଜାର ଏକ୍ସପ୍ରେସ୍ ପେଣ୍ଟିଂର କାମ ଚାଲିଛି, ରିପେଣ୍ଟିଂ କାମ, ଆଉ ସେଇ ଭିତରେ ଆମର ସେଫ୍ଟିରେ ପୁରା କାମ ହେଉଛି। ଜିନିଷପତ୍ର କେମିତି ମାନେ ଯେଉଁ ଲୋକମାନଙ୍କର କାମ ହେବ ସେମାନଙ୍କର କିଛି ଖରାପ ନ ହେବା ଉଦ୍ଦେଶ୍ୟରେ ପୁରା ଜରି ପ୍ଲାଷ୍ଟିଂ ଆସିଛି ଆମର ବଜାର ପେଣ୍ଟସ୍ର, ଆଉ ତାକୁ ସେଫ୍ଟିରେ ଭଲ ଭାବରେ ଢାଙ୍କି କାମ କରାହେଉଛି। ଆଉ ଭିଡ଼ିଓଟି ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।